ସେମାନଙ୍କୁ ଆକ୍ଟର ଦରକାର ନାହିଁ, ସେମାନଙ୍କୁ ଇନଫ୍ଲୁଏନ୍ସର ଦରକାର, କାହାର କେତେ ଫଲୋଅର୍ ଅଛି। ଆପଣ ଗୋଟେ ଅଧିକ ଫଲୋଅର୍ ଥିବା କ୍ୟାରେକ୍ଟରଠୁ ଅଭିନୟ କେମିତି ବାହାର କରିବେ? ଅଡ଼ିଓ ଯଦି ହିଟ୍ ହେଇଗଲା ଭିଡ଼ିଓ ଯାହା ବି କେବେ ସେମିତି ହେଇଛି, ଅଡ଼ିଓ ହିଟ୍ ହେଇଛି, ଭିଡ଼ିଓରେ ଭଲ ଆକ୍ଟର ଆକ୍ଟ୍ରେସ୍ ନାହାନ୍ତି, ସେ ଭିଡ଼ିଓଟି ହିଟ୍ ହେଇଛି। ମୁଁ ଏମିତି ମୋ କଥା ମୁଁ କହୁନି, ଯଦି ମୁଁ ତ ବାଇକ୍ କ୍ୟାମେରା କହିବିନି, ଏମିତି ଗୁଡ଼ାଏ ଭିଡ଼ିଓ ଗଣେଇ ଦେଇପାରିବି ଯେଉଁ ଭିଡ଼ିଓକୁ ଆପଣ ଦେଖିପାରିବେନି, କିନ୍ତୁ ସେ ଭିଡ଼ିଓ 20 ମିଲିୟନ୍ 30 ମିଲିୟନ୍ ଲୋକ ଦେଖୁଛନ୍ତି ଓନ୍ଲି ଫର୍ ଅଡ଼ିଓ ହିଟ୍। ଓକେ, ତ ସେ ଆପଣ ଦେଖିପାରିବେନି, କହି ତ ପାରିବିନି ନା ଗୁଡ଼ାକ, ବଟ୍ ଏମିତି ବି ଗୁଡ଼ାଏ ଭିଡ଼ିଓ ଅଛି ଯେଉଁମାନେ କରୁଛନ୍ତି, ଏତେ ସୁନ୍ଦର ମାନେ ସ୍କ୍ରିନ୍ ପ୍ଲେ, ସିନେମାଟୋଗ୍ରାଫି, ଏତେ ପରିଶ୍ରମ, କୋରାପୁଟ ଯାଉଛନ୍ତି, ରାୟଗଡ଼ା ଯାଉଛନ୍ତି, ଏପଟେ ଆମ ସମ୍ବଲପୁର, ବଟ୍ ଗୀତରେ ଭ୍ୟୁ ଯାଉନି। ଆପଣ ସେଠି କେବେ କହିବେନି ଏଟା ଡିରେକ୍ଟର ଖରାପ, ବଟ୍ ଅଡ଼ିଓ ଭଲ ଲାଗିଲେ ତୁମ କାନକୁ ଆପଣ ଭିଡ଼ିଓ ଦେଖିବେ। ତ କେଉଁଠି ନା କେଉଁଠି ମୁଁ କହିବି ଅଡ଼ିଓ ବହୁତ ମ୍ୟାଟର କରେ, କି ଇଫ୍ ତୁମର ଅଡ଼ିଓ ଭଲ ଅଛି ଦେନ୍ ଭିଡ଼ିଓ ବି ବହୁତ ବଢ଼ିଆ ସେ ବନାଅ, ଦୁଇଟି ଯାକ ମିଶିଗଲା ମାନେ ସେ ଗୋଟେ ଭଲ ଲେଭେଲରେ ପହଞ୍ଚିଯିବ। ଆପଣ ଯେତେ ଅଡ଼ିଓ କଥା କହୁଥିଲେ, ଯେତେ ଭିଡ଼ିଓ ଭଲ ଅଛି, ଅଡ଼ିଓ ଏତେ ବି ଭଲ ନାହିଁ, ତାହେଲେ ସେଇଟା ହିଟ୍ ହେଇପାରିବ? ହିଟ୍ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମର ଯେଉଁ ମାଇଣ୍ଡ ସେଟ୍ ଏଠିକା ଲୋକଙ୍କର, ଆଉ ଆଜିକାଲି ଯେଉଁ ନୂଆ ନୂଆ ପ୍ରଡକ୍ସନ୍ ହାଉସ୍ ଆସୁଛନ୍ତି, ଦୁଇଟା ଜିନିଷ ତ କହିବି କି ଆଜିକା ଡେଟ୍ରେ ଆକ୍ଟର ଖୋଜୁନାହାନ୍ତି ଭଲ ଆକ୍ଟର। ଆପଣ ଆଜି ମୋର ଇଣ୍ଟରଭ୍ୟୁ କରୁଛନ୍ତି, ଆପଣ ବହୁତ ଜଣଙ୍କର ବି ଇଣ୍ଟରଭ୍ୟୁ କରିବେ ବା ପଚାରିବେ, ସେମାନଙ୍କୁ ଆକ୍ଟର ଦରକାର ନାହିଁ, ସେମାନଙ୍କୁ ଇନଫ୍ଲୁଏନ୍ସର ଦରକାର, କାହାର କେତେ ଫଲୋଅର୍ ଅଛି। ଆପଣ ଗୋଟେ ଅଧିକ ଫଲୋଅର୍ ଥିବା କ୍ୟାରେକ୍ଟରଠୁ ଅଭିନୟ କେମିତି ବାହାର କରିବେ? ସେ କେମିତି ବୁଝିବ ମୁଁ କ'ଣ ରିଆକ୍ସନ୍ ଦେବି, ହସିବି କେମିତି, କାନ୍ଦିବି? ମୁଁ ବହୁତ ସଫର ହେଇଛି, ଏମିତି ଆମେ ବି ସଫର ହେଉଛୁ, ବଟ୍ ଆମେ କିଛି କରିପାରିବୁନି ସେଠି। ତ ଆପଣ କେମିତି ସେଠି ତାକୁ ଗଣିବି ଭଲ ଆକ୍ଟର, ମୁଁ ଆକୁ ଅଭିନୟ କରିବି? କେଉଁଠି ନା କେଉଁଠି ଆପଣ ଦେଖିବେ କି ମୋର ସ୍କ୍ରିନ୍ ପ୍ଲେ କନସେପ୍ଟ ମୁଁ ଯାହା ପ୍ଲାନ୍ କରିଛି ଚାଲେ, ଅଭିନୟ କେଉଁଠି ନା କେଉଁଠି ହେଲେ ମୁଁ ମ୍ୟାନେଜ୍ କରିନେବି, ତ ଏମିତି କରିବାକୁ ପଡ଼େ। ଆପଣ ଯେମିତି କହୁଥିଲେ, ଆପଣ ଫିଲ୍ମ କରୁଛନ୍ତି, ଡ୍ୟାନ୍ସିଂ ବି କରୁଛନ୍ତି, କେବେ ହିରୋ ପାଇଁ ଅଫର୍ ଆସିଛି ଆପଣଙ୍କୁ? ଆକ୍ଚୁଲି ମୁଁ କରିଛି 3-4 ଖଣ୍ଡେ ଭିଡ଼ିଓ ଆଜ୍ ଏ ହିରୋ ହେଇକି, ମ୍ୟୁଜିକ୍ ଭିଡ଼ିଓ, ମଲ୍ହାର, ଧନଲ ଧନ, ମ୍ୟାଟ ଦିଲ, ଏବେ ଗୋଟେ ଗୀତ ମୋର ରିସେଣ୍ଟଲି ପ୍ଲାନିଂ ଚାଲିଛି ମେଘ ପାଲିଙ୍କି, ଯେଉଁଟାକି ଏବେ ସୁଟ୍ କରିବି। ତ ଭଲ ଲାଗେ, ତ ସୁଯୋଗ ମିଳେ କରିବାକୁ ତ ଇଚ୍ଛା, କାହିଁକିନା ଛୁଆବେଳୁ ଡ୍ରିମ୍ ଥିଲା କି ନାହିଁ ଆମେ ବି ଆଗରେ ନାଚିବୁ, ଲୋକ ଦେଖିବେ ହିରୋ ଭଳିଆ ନାଚିବି, ମୋର ବି ଗୋଟେ ହିରୋଇନ୍ ଥିବ, ତ ସୁଯୋଗ ମିଳିଲେ ନିଶ୍ଚୟ ମୁଁ କରିବି, ଆଉ ଟ୍ରାଏ ବି କରୁଛି କରିବା ପାଇଁ। ଗୋଟେ କଥା ଆସୁଛି ଅଲିଉଡ଼ରେ କାଷ୍ଟିଂ କାଉଚ୍ର କଥା ଏବେ ବହୁତ ଆସୁଛି, ଆପଣଙ୍କ ସହିତ ସେମିତି କେବେ କିଛି ହେଇଛି କି? ଅନେଷ୍ଟଲି କହିବାକୁ ଗଲେ କୌଣସି ଏଇ ଜିନିଷଟା ନୋ ଡାଉଟ୍, ଯଦି ଗୋଟେ ଜିନିଷ ଉଠିଛି ମାନେ କେଉଁଠି ନା କେଉଁଠି ଗୋଟେ ପ୍ରୋବ୍ଲେମ୍ ଥିବ, ଆମେ ସେମିତି କହିପାରିବୁ ଯେ କିଛି ହେଇନି, ବଟ୍ ମୋ ଏକ୍ସପିରିଏନ୍ସରେ ମୁଁ କେବେ ସେମିତି ଏକ୍ସପିରିଏନ୍ସ ଏଇଥିପାଇଁ କରିନି, କାହିଁକିନା ସୁଟିଂ ସରିଲା ପରେ ମୋର ଆର୍ଟିଷ୍ଟମାନଙ୍କ ସହିତ କୌଣସି ଲେନ୍ଦେନ ନଥାଏ। ସୁଟ୍ ସରିଲା ପରେ ମୁଁ ମୋର ଫ୍ରେଣ୍ଡ ସର୍କଲ୍ ବି ବହୁତ ମାନେ ଜିରୋ କହିବାକୁ ଗଲେ, ମୁଁ ଘରେ ରହିବା ଭଲ ପାଏ, ଆଉ ସୁଟ୍ ସରିଲା ମୁଁ କେବଳ ଏଡ଼ିଟ୍ ସରିଲା ପରେ ମୁଁ ପୋଷ୍ଟର ପଠାଏ କି ଭାଇ ଏଇଟା ଟିକିଏ ସେୟାର କରିବ, ଅଦରୱାଇଜ୍ ତାଙ୍କ ସହିତ ମୋର ସେକେଣ୍ଡ କିଛି ଫୋନ୍ରେ କଥା, ଇଫ୍ କାମ ଥିବ ତ ଭାଇ ତୁ ଫ୍ରି ଅଛୁ କାମ କରିବା, ହିରୋଇନ୍ ମାନେ ହେଇଗଲେ, ତାପରେ ମୋର କିଛି ଲେନ୍ଦେନ, ମୋର ସବୁ ଲେନ୍ଦେନ ମୋର ବାହାରେ ସର୍କଲ୍, ମୋର ବୁକ୍ସ ରିଡ଼ିଙ୍ଗ ଅଛି, ୟାପରେ ମୁଁ ଯଦି କାମ ବି ନାହିଁ ମୋତେ ସୋସିଆଲ ମିଡ଼ିଆରେ ବସିବି, ୟୁଟ୍ୟୁବ୍ରେ ଦେଖିବି, ବଟ୍ ଏସବୁ ଜିନିଷ ତ ମୋ ପାଖକୁ କେବେ ଆସିନି ନଜରିଆରେ। ବଟ୍ ଇଫ୍ ଯଦି ଏଇଟା ଜିନିଷ ହେଉଥିବ ତ ବହୁତ ଖରାପ କଥା, ଆଉ ଆଜିକାଲିକା ଛୁଆମାନେ ଯେଉଁ ଆଗ କ'ଣ ଥିଲା କି ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ନଥିଲା, ଆଜିକାଲି ଯେଉଁ ପିଢ଼ି ବି ଆସୁଛନ୍ତି ସବୁ ତ ଏଜୁକେଟେଡ୍ ପିଢ଼ି, ପାଠଶାଠ ପଢ଼ିକି ଆସୁଛନ୍ତି ଛୁଆମାନେ। ଯଦି ଆପଣ କହୁଛନ୍ତି ଗୋଟେ ଜିନିଷ ଏଇଟା ହେଉଛି, ତ ମୁଁ କହିବି କି ଗୋଟେ ପାଠପଢ଼ା ଛୁଆ ତ ବୋକା ବନେଇପାରିବନି କେବେ ନା, ଆପଣ ଆପଣଙ୍କର ନଲେଜ୍ ନାହିଁ ଦୁନିଆ ବିଷୟରେ, ଆପଣଙ୍କୁ କିଏ ଗୋଟେ ବୋକା ବନେଇ ଦେଇପାରେ? ଆପଣଙ୍କର ବ୍ୟାକ୍ଗ୍ରାଉଣ୍ଡ, ଆପଣ MBA LLB ଏଇସବୁ ଜିନିଷ କଲାପରେ ଯଦି ଆପଣଙ୍କ ନାଁରେ ଏଇସବୁ ଜିନିଷ ଉଠୁଛି, ତ ଆପଣଙ୍କ ପାଖରେ କେଉଁଠି ନା କେଉଁଠି ଗୋଟେ ମିଷ୍ଟେକ୍ ରହୁଛି, ତ ଦୁଇଆଡ଼ ଜିନିଷ ମ୍ୟୁଚୁଆଲ ଜିନିଷ ବାଜେ, ତ ସେଇଟା ଜଗିବାକୁ ପଡ଼ିବ। ଦେଖନ୍ତୁ ସେଠିକି ଆଇଦର ଆଜି ପର୍ଯ୍ୟନ୍ତ ସବୁ ଚାଲିଥିଲା, ଆପଣ ଏତେ ବର୍ଷ ପରେ କାହିଁକି କମ୍ପ୍ଲେନ୍ କରୁଛନ୍ତି, ଷ୍ଟାର୍ଟିଂରୁ କାହିଁକି ଷ୍ଟାଣ୍ଡ ନେଲେନି? ତ ଯଦି ଆପଣ ପଏଣ୍ଟ ଖୋଜିବେ ବହୁତ ଗୁଡ଼ାଏ ତା'ର ନେଗେଟିଭ୍ ପଏଣ୍ଟ ବି ବାହାରିବ, ପଜିଟିଭ୍ ବି ବାହାରିବ। ତ ଆଜିକା ଯୁବପିଢ଼ି ଆଲର୍ଟ ହୁଅନ୍ତୁ, କାମ ପାଇଁ ଏସବୁ ଜିନିଷ କିଛି ଆବଶ୍ୟକ ନାହିଁ, ଏ କାମରେ ଆପଣଙ୍କର କୌଣସି ଭବିଷ୍ୟତ ହେବାର ନାହିଁ, ଆପଣ ଘରେ ବସନ୍ତୁ ଚଳିବ, ବଟ୍ କାମ କରୁଛନ୍ତି ଭଲ କାମ କରନ୍ତୁ, ଅଦରୱାଇଜ୍ କରନ୍ତୁନି।